ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଇଂଲଣ୍ଡରେ ଖେଳାଉଛି। ଏହି ସିରିଜ୍ର ଦ୍ୱିତୀୟ ଟି20 ମ୍ୟାଚ୍ରେ ଡେବ୍ୟୁ କରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଏକ 9 ବଲ୍ରେ ମାତ୍ର 14 ରନ୍ରେ ଆଉଟ୍ ହେବା ପରେ ଏହାକୁ ନେଇ ସାରା କ୍ରିକେଟ୍ ଜଗତରେ ଆତଙ୍କ ସୃଷ୍ଟି ହୋଇଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ବିଶ୍ୱର ପ୍ରଥମ ଖେଳାଳି ଭାବେ ସବୁଠାରୁ କମ୍ ବୟସରେ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିବା ବେଳେ ଡେବ୍ୟୁ ମ୍ୟାଚ୍ରେ ଅମ୍ପାୟାରଙ୍କ ଖରାପ ନିଷ୍ପତ୍ତି ପାଇଁ ସେ ଆଉଟ୍ ହେବା ପରେ ଭାରତୀୟ ଦଳର କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଅମ୍ପାୟାରଙ୍କୁ ନେଇ ଏକ ପ୍ରଶ୍ନ ଉଠାଇଛନ୍ତି। ସୂର୍ଯ୍ୟବଂଶୀଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ ଭାରତୀୟ ଇନିଂସର ତୃତୀୟ ଓଭରରେ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟରେ ବୋଲିଂ କରିବାକୁ ଆସିଥିଲେ ଇଂଲଣ୍ଡ ଦଳର ଲେଗ୍ ସ୍ପିନର ୱିଲ୍ ଜ୍ୟାକ୍ସ। ୱିଲ୍ ଜ୍ୟାକ୍ସ ଏହି ଓଭରର ତୃତୀୟ ବଲ୍ଟି ଏକ ଅଫ୍ସାଇଡ୍ରେ ପକାଇଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ଷ୍ଟେପ୍ ଆଉଟ୍ କରି ଛକା ମାରିବାକୁ ଚେଷ୍ଟା କରୁଥିବା ବେଳେ ସେ ବଲ୍ ବ୍ୟାଟ୍ର କଣ୍ଟାକ୍ଟ ନ ହେବା କାରଣରୁ ସେ ଷ୍ଟମ୍ପିଂ ଆଉଟ୍ ହୋଇଥିଲେ। କିନ୍ତୁ ଏହି ବଲ୍ଟି ନୋ ବଲ୍ ଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କାରଣ ଇଂଲଣ୍ଡ ଦଳର ୱିକେଟ୍ କିପର ଜସ୍ ବଟଲର ଏହି ବଲ୍ଟିକୁ ୱିକେଟ୍ ଆଗରୁ କଲେକ୍ଟ କରିଥିବା କାରଣରୁ ଆଇସିସି ନିୟମ ଅନୁଯାୟୀ ଏହି ବଲ୍ଟି ନୋ ବଲ୍।